ଆସନ୍ତା ଆଜି ବନେଇବା କ'ଣ କେକ୍ ହୋମମେଡ୍ କେକ୍। ପିଲାମାନେ ବାହାର ଖାଇବା ମଧ୍ୟ ଭୁଲିଯିବେ ଲାଗିବ। ଚାଲନ୍ତୁ ବନେଇବା। ଫାର୍ଷ୍ଟ ମୁଁ ମିକ୍ସ ଜାର୍ ନେଇଯାଇଛି। ମିକ୍ସ ଜାର୍ରେ ମୁଁ ଏଠି ଗୋଟେ ଗିନା ସୁଜି ନେଇଯାଇଛି, ହାଫ୍ ଗିନା ଚିନି ଆଉ ସେଥିରେ 2-3ଟି ଗୁଜୁରାତି, 3 ଚାମଚ ଅମୁଲ, 2 ଚାମଚ ଦହି, 1 ଚାମଚ ଘିଅ ଆଉ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲସେ ଗ୍ରାଇଣ୍ଡର କରି ବାହାର କରିନେବା। 10-15 ମିନିଟ୍ ଏମିତି ଛାଡ଼ିଦେବା। 10-15 ମିନିଟ୍ ଛାଡ଼ିଦେଲା ପରେ ସେଥିରେ ମୁଁ ଗୋଟେ ଇନୋ ପକାଇ ତାକୁ ଭଲସେ ମିଶାଇ ନେଲି। ସବୁକୁ ଭଲସେ ମିଶା କଂସା ନେଇ ସେଥିରେ ଅଳ୍ପ ଟିକେ ଅଏଲ୍ ପକାଇ ଚାରିଆଡ଼େ ସ୍ପ୍ରେଡ୍ କରିଦେଲି ତଳେ ନ ଲାଗିବା ପାଇଁ। ଅଳ୍ପ ଟିକେ ଅଟା ଟିକେ ପକାଇ ଚାରିଆଡ଼େ ସ୍ପ୍ରେଡ୍ କରିଦେଲି। ଏବେ ସବୁତକ ବେଟରକୁ ସେଥିରେ ଦେଇଦେବା। ତାପରେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି ଡ୍ରାଏ ଫ୍ରୁଟ୍ସ ଟିକେ ପକାଇ ଦେଇଛି। ଆପଣ ଚାହିଁଲେ ଟୁଟି ଫୁଟି ମଧ୍ୟ ପକାଇ ପାରିବେ। ଦେନ୍ ତାକୁ ତାୱାରେ ନେଇ ବସାଇଦେବା। 25-30 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ଦେନ୍ ବାହାର କରିବା। ଦେଖନ୍ତୁ ହେଇଯାଇଛି। ଆପଣ ଗୋଟେ ଷ୍ଟିକ୍ ନେଇ ଚେକ୍ କରିବେ। ମୁଁ ଏଠି ଗୋଟେ ଚାକୁ ନେଇ ଚେକ୍ କରିଛି। ଦେଖନ୍ତୁ କିଛି ବି ହାତରେ ଲାଗୁନି, ବହୁତ ବଢ଼ିଆ ଭାବେ ସିଝି ଯାଇଛି। କେକ୍ଟା ଥଣ୍ଡା ହେଇଗଲା ପରେ ମୁଁ ତାକୁ ଅଲଗା ଏକ ପ୍ଲେଟ୍କୁ ବାହାର କରିନେଇଛି। ଦେଖନ୍ତୁ ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଆପଣଙ୍କୁ କାଟିକି ମଧ୍ୟ ବି ଦେଖେଇବି। ବହୁତ ବଢ଼ିଆ ଅତି ସହଜରେ ଛୁଆଙ୍କ ପାଇଁ ବନେଇ ପାରିବେ। ଦେଖନ୍ତୁ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚୟ କରିବେ। ରହୁଛି। ଜୟ ଜଗନ୍ନାଥ।